ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ତାଲା ପକାଇଲେ ଉତ୍ତ୍ୟକ୍ତ ଜନତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଜି ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ହୋଇଥିଲା। ପ୍ରଚଣ୍ଡ ଖରାରେ ଶହ ଶହ ଲୋକେ ଟିକା ନେବା ନିମନ୍ତେ ରୁଣ୍ଡ ହୋଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଟିକା ପ୍ରଦାନରେ ବ୍ୟାପକ ଚଞ୍ଚକତା ଓ ଜାଲିଆତି କରାଯାଇଥିଲା। ଏପରିକି ଟିକା ପ୍ରଦାନରେ ହାତଗୁଞ୍ଜା ନିଆଯାଇଥିଲା। ରାଜନୈତିକ ସୁପାରିଶରେ ଟିକା ପ୍ରଦାନ କରାଯାଉଥିବା କାରଣରୁ ବହୁ ଗରିବ ଲୋକ ଟିକା ନେବାରୁ ବଞ୍ଚିତ ହୋଇଥିଲେ, ଫଳରେ ଏହି ଘଟଣାକୁ କେନ୍ଦ୍ର କରି ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅନ୍ଲାଇନ୍ରେ ପଞ୍ଜୀକରଣ କରିଥିବା 200 ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବ ବୋଲି ଘୋଷଣା କରାଯିବାରୁ ମହିଳାମାନେ ଟିକା ପ୍ରଦାନ କେନ୍ଦ୍ରକୁ ଧସେଇ ପଶିଥିଲେ, ଗ୍ରିଲ୍ରେ ତାଲା ପକାଇ ଦେଇଥିଲେ, ଏପରିକି ପରସ୍ପର ମଧ୍ୟରେ ବଚସା ଓ ହାତାହାତି ହୋଇଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ନିଶ୍ଚିନ୍ତକୋଇଲିର ତହସିଲଦାର ଉମାକାନ୍ତ ବିଶ୍ୱାଳ ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପ୍ରଶାସନର ଦାୟିତ୍ୱହୀନତା ତଥା ଟିକା ପ୍ରଦାନରେ ଜାଲିଆତି ଓ ଚଞ୍ଚକତା ହେତୁ ଏହି ଅଘଟଣ ଘଟିଥିବା କଥା ସାଧାରଣରେ କୁହାଯାଉଛି। ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।